300 ଉପରେ ସ୍ପିଡ୍ର ଗାଡ଼ି ମାଡ଼ି ଆଇଲା, ଟୋଟାଲ୍ ସବୁ ଏ ବର୍ବାଦ କରିକି ଚାଲିଗଲା। ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍, ଚାଲିଗଲା ଦୋକାନୀଙ୍କ ଜୀବନ। 18 ଓ 49 ନମ୍ବର ଜାତୀୟ ରାଜପଥ ତିନି ରାଜ୍ୟର ମିଳନସ୍ଥଳୀ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ଗୋଲେଇ ନିକଟରେ ରାତି ପ୍ରାୟ 10:45 ସମୟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଫଳ ଓ ଜଳଖିଆ ଦୋକାନ ଉପରକୁ ମାଡ଼ିଯିବାରୁ ଫଳ ଦୋକାନୀ ପ୍ରାଣ ହରାଇଛନ୍ତି। ପାଞ୍ଚରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବାରିପଦା ପିଆର୍ଏମ୍ ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ, ସମୟ ରାତି ପ୍ରାୟ 10:45। ଦୋକାନ ବନ୍ଦ କରି ଘରକୁ ଯିବା ପାଇଁ ବାହାରିଥାନ୍ତି ଦୋକାନୀମାନେ। ଏହି ସମୟରେ ହଠାତ୍ ବାରିପଦା ପଟୁ ଏକ ଟ୍ରକ୍ ଦ୍ରୁତଗତିରେ ଆସି ଆଠଟି ଦୋକାନ ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଦୋକାନୀ ସସ୍ମିତା ମହାନ୍ତ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଆହତ ପାଞ୍ଚରୁ ଉର୍ଦ୍ଧ୍ୱ ଲୋକ ଓ ଜଣେ ଶିଶୁ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାରିପଦା ଡାକ୍ତରଖାନାକୁ ନେଇଥିଲେ। ଝାରପୋଖରିଆ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସେହିପରି ଟ୍ରକ୍କୁ ଜବତ କରାଯାଇଥିବା ସୂଚନା ମିଳିଛି। ମୋଟରଯାନ ନିରୀକ୍ଷକ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଛନ୍ତି। ବମ୍ବେ ଛକରେ ବେଆଇନ ପାର୍କିଂ ଓ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ଗଭୀର ନିଦ୍ରାରେ ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।